ପିଲାମାନେ ଆଜି ଆମେମାନେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର କରିଦିଅ ମତେ ସାଇଁ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ଠିକ ଅଛି ବିଷୟଟିର ନାଁ କଣ ପିଲାମାନେ କରିଦିଅ ମତେ साई विषय अभ्यास कार्य आलोचना करने पूर्व कहीं रखिए पाला जो मोबाइल मो चैनल को सब्सक्राइब कर दियो। बेल आइकन को प्रेस कर दिव जहाँफल कि नीडियो नोटिकेसन तुम मान सर्वप्रथमे पहुंची पार ठीक अच्छे पी प्रिस् क्लास मैंने मत कविता পড়ি সারিছে তাকে ওড়িয়া রবৃতি করেসারিছে বুঝি সারিছে যে ভিডিও দেখি না হসক্রিপশন বক্স লিঙ্ক অবা চতুর্থ শ্রেণী সাহিত্য প্লে লিষ্ট কু যাই সবুক ভিডিও তুমি আরামসে দেখি পাব ঠিক আছে চল বর্তমানে এই বিষয় কষ্ট শব্দ জাণিনে যে নোট করা কথা কষ্ট শব্দ গুড় নোট করে নি ଝଙ୍କାଳିଆ କହିଲେ ଚାରିଆଡ଼କୁ ଡାଳ ମେଲିଥିବା ମନୋହର କହିଲେ ସୁନ୍ଦର ଭିତରୀ କହିଲେ ବାଣ୍ଟି ଦେଇ ନୀତି କହିଲେ ପ୍ରତିଦିନ ସାଗର କହିଲେ ସମୁଦ୍ର ପରହିତ କହିଲେ ପରର ମଙ୍ଗଳ ବା ଅନ୍ୟର ମଙ୍ଗଳ ଉକୁଟାଇ କହିଲେ ପ୍ରକାଶିତ କରି ତୋଷୁଥିବି କହିଲେ ସନ୍ତୁଷ୍ଟ କରୁଥିବି ହ୍ରାସ କହିଲେ ହସ ଗିରିବନ କହିଲେ ପର୍ବତ ଓ ବଣ ସୋହଗ ସୋହାଗ କହିଲେ ସ୍ନେହ ଠିକ ଅଛି ଦେଖ ସୁବିଶାଳ କହିଲେ ଖୁବ ବଡ ସାଇଁ କହିଲେ ପ୍ରଭୁ ମହକ କହିଲେ ସୁଗନ୍ଧ ବାସ୍ନା ମଧୁର କହିଲେ ମିଠା ଆହରି କହିଲେ ସଂଗ୍ରହ କରି ମଧୁ କହିଲେ ମହୁ ଦିବାନିଶି କହିଲେ ଦିନରାତି ହେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଦେଖିନବା ଅଭ୍ୟାସ କାର୍ଯ୍ୟ ଏକ ନମ୍ବର ପ୍ରଶ୍ନ କଣ କହିଛି ଆସ କଥାବାର୍ତ୍ତା ହେବା ଆସ କଥାବାର୍ତ୍ତା ହେବା କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି କବି ଝଙ୍କାଳିଆ ବରଗଛ ନ ହୋଇ ତୁଳସୀ ଗଛଟିଏ ହେବାକୁ ଚାହୁଁଛନ୍ତି ମାଟି ଚଉରାରେ ରହି ଦାଣ୍ଡ ଅଗଣାରେ ତୁଳସୀ ଗଛଟି ଶୋଭା ପାଉଥାଏ ପ୍ରତିଦିନ ଦିଅଙ୍କ ପାଖରେ ଦିଅଁ କହିଲେ ଦେବତାଙ୍କ ପାଖରେ ବା ଭଗବାନଙ୍କ ପାଖରେ ଲାଗି ହେଉଥାଏ ସେଥିପାଇଁ ସମସ୍ତଙ୍କ ଠାରୁ ସେ ଆଦର ଯତ୍ନ ପାଏ ତେଣୁ କବି ତୁଳସୀ ଗଛ ହେବାକୁ ଇଚ୍ଛା କରିଛନ୍ତି ନାଇଁ ବୁଝିହେଲା ବର୍ତ୍ତମାନ ରସ ସହ ମହୁ ମିଶାଇ ସେବନ କଲେ ଥଣ୍ଡା କାଶ ରୋଗରୁ ଉପଶମ ମିଳେ ତୁଳସୀ ମୂଳରେ ଗଙ୍ଗା ଥାଆନ୍ତି ଓ ଡାଳରେ ଦେବତା ମାନେ ବାସ କରନ୍ତି ବୋଲି ଆମର ବିଶ୍ବାସ ରହିଛି ଏହା ଆମ ମନରେ पवित्र भावना सृष्टि ओ मानसिक शान्ति प्रदान ग गम्बर प्रश्न कवि काहीँक महुमा चाहन्छ उत्तर महुमा गोट छोट जीवर अनेक उपकार करे से अक्लान्त परिश्रम करी फुलरू फुल फुर्ला उडी बुली महु संग्रह करे ସେହି ମହୁକୁ ନିଜର ଫେଣାରେ ସାଇତି ରଖି ଜଗତର ହିତ ପାଇଁ ବିତରଣ କରେ ଛୋଟ ଜୀବଟିଏ ହେଲେ ମଧ୍ୟ ସେ ତାର ଜୀବନକୁ ଅନ୍ୟର ହିତ ପାଇଁ ସମର୍ପଣ କରିଥାଏ ସେହିପରି କବି ନିଜ ପାଖରେ ଥିବା ଭଲ ଗୁଣକୁ ଅନ୍ୟକୁ ବାଣ୍ଟି ଦେଇ ମହୁମାଛି ପରି ଜଗତକୁ ବନ୍ଧୁ କରିବାକୁ ଇଚ୍ଛା କରୁଛନ୍ତି କରିଛନ୍ତି ଘର ମହୁମାଛିଟି ଆମର କି ଉପକାର କରେ ମହୁମାଛି ଫୁଲରୁ ଫୁଲ ଉଡ଼ି ବୁଲି ମହୁ ସଂଗ୍ରହ କରେ ସେହି ମହୁ ନିଜ ପାଇଁ ସାଇତି ନ ରଖି ଜନ ହିତରେ ବାଣ୍ଟିଥାଏ ମାନେ ଲୋକମାନଙ୍କ ଭଲ ପାଇଁ ବାଣ୍ଟିଥାଏ ଫୁଲରୁ ଫୁଲକୁ ଉଡ଼ି ବୁଲିବା ଦ୍ଵାରା ସେ ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରିଥାଏ ତାପରେ ଦେଖ ପଳାସ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କଣ ପାର୍ଥକ୍ୟ ରହିଛି পলা ফুল আকাশ পুল আকাৰ খুব মনলোভা মাত্ৰ তাহনা নথিব কাহ ঠাৰ আদৰ পায় নাই গংগিউলী ফুল টি আকাৰ মাত্ৰ তাৰ মধুৰ মহ কৰি জনমন কু হৰণ কৰে চতুৰ্দিগ কুকাই দিয়ে পলাশ ফুলৰ জীৱন কা দীৰ্ঘ মানে পলাশ ফুল অধিক দিন ধৰি মানে ফুটিকে অধিক ସମୟ ପର୍ଯ୍ୟନ୍ତ ରହିଥାଏ ମାତ୍ର ଗଙ୍ଗଶିଉଳିର ଜୀବନ କାଳ ଖୁବ ଅଳ୍ପ ସେ ସଞ୍ଜରେ ଫୁଟି ସକାଳକୁ ଝରି ଝରି ପଡୁଥିଲେ ମଧ୍ୟ ଲୋକଙ୍କର ଆଦର ପାଇଥାଏ ଛଅ ନମ୍ବର କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି ସମୁଦ୍ର ବଡ ହୋଇପାରେ ମାତ୍ର ତାର ଜଳ ଲୁଣିଆ ହୋଇଥିବାରୁ କାହାରି କାମରେ ଲାଗେ ନାହିଁ ଅଥଚ ଟିକି ଝରଣାଟି ଆକାରରେ ଛୋଟ ହେଲେ ମଧ୍ୟ ନିଜର ମଧୁର ତଥା ସୁଶୀତଳ ଜଳ ଦ୍ଵାରା ଜନମନକୁ ସନ୍ତୁଷ୍ଟ କରିଥାଏ ତେଣୁ କବି ସମୁଦ୍ର ନ ହୋଇ ଝରଣା ହେବାକୁ ପସନ୍ଦ କରିଛନ୍ତି ଦୁଇ ନମ୍ବର ଏହି କବିତାରେ କବି କଣ ହେବାକୁ ଚାହିଁଛନ୍ତି ଲେଖ ଏହି କବିତାରେ କବି ତୁଳସୀ ଗଛ ମହୁମାଛି ଗଙ୍ଗଶିଉଳି ଫୁଲ ଝରଣା ଓ ମାଟି ଦୀପଟିଏ ହେବାକୁ ଚାହିଁଛନ୍ତି ସ୍ତମ୍ଭରେ ଥିବା କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହା ବାଛି ପାଖ ଘରେ ଲେଖିବା ଲେଖିବା କଣ ଏଠି ହବ ଦେଖିନିଅ ଝଙ୍କାଳିଆ ବରଗଛ ତାପରେ ମନଲୋଭା କଣ ହବ ଏଠି ଦେଖିନିଅ ଉତ୍ତର ଅଛି କଣ ମନୋହର ପଳାଶ ଫୁଲ ଏଟା ହବ ଝଙ୍କାଳିଆ ବରଗଛ ମନୋହର ପଳାଶ ଫୁଲ ସୁବିଶାଳ ସାଗର ମନଲୋଭା ପୁନେଇ ଜହ୍ନ ଚାରି ନମ୍ବର ସରଳ ଭାଷାରେ ବୁଝାଇ ଲେଖିବା ସଞ୍ଜରେ ଫୁଟିମୁ ସକାଳକୁ ଝରି ମୁଖେ ଉକୁଟାଇ ହସ ହରି ଜନ ମନ ମଧୁର ମହକେ ଚହଟାଇ ଚୌପାସ ପ୍ରଥମ ପଦ ନବ ଦ୍ୱିତୀୟ ପଦ ସରି ଶେଷ ପଦ ସଞ୍ଜରି ଚୌପାସ କେମିତି ଲେଖିବ ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ବଟକୃଷ୍ଣ ସ୍ୱାଇଁଙ୍କ ଦ୍ଵାରା ରଚିତ କରିଦିଅ ମତୀ ସାଇଁ କବିତାରୁ ଆସିଅଛି ଏଠାରେ ଗଙ୍ଗଶିଉଳି ଫୁଲର କାର୍ଯ୍ୟ ସମ୍ପର୍କରେ କବି ଆଲୋକପାତ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି କ୍ଷୁଦ୍ର ହେଲେ ମଧ୍ୟ ଜଣେ ଅନେକ ବଡ଼ ବଡ଼ କାମ କରି ଜଗତର ଉପକାର କରିପାରେ ଏବଂ ଲୋକମାନେ ତାର ମହନୀୟ କାର୍ଯ୍ୟକୁ ଚିରଦିନ ପାଇଁ ମନେ ରଖନ୍ତି ସେହିପରି କବି ବଡ଼ ବସ୍ତୁ ନ ହୋଇ ପୃଥିବୀରେ ଛୋଟିଆ ବସ୍ତୁଟିଏ ହୋଇ ଜନ୍ମ ନେବାକୁ ଜନ୍ମ ହେବାକୁ ଇଚ୍ଛା କରିଛନ୍ତି ସେଇ ଛୋଟ ମଧ୍ୟରେ ନିଜର ମହତ୍ଵକୁ ପ୍ରକାଶ କରିବାକୁ ଇଚ୍ଛା କରିଛନ୍ତି ଟିକି ଗଙ୍ଗଶିଉଳି ଫୁଲଟିଏ ବାଡ଼ି ବଗିଚାରେ ଫୁଟି ଉଠେ ସଞ୍ଜରେ ଫୁଟି ସକାଳକୁ ଝରି ପଡେ ଏହି ସ୍ୱଳ୍ପ ସମୟ ପାଇଁ ଧରାପୃଷ୍ଠକୁ ଅବତରଣ କରି ତାର ସୁବାସିତ ମହକରେ ଜନମନକୁ ହରଣ କରି ନିଏ ଏବଂ ଚତୁର୍ଦିଗକୁ ମହକିତ କରେ ବାସ୍ତବରେ କବିଙ୍କର ଟିକି ଗଙ୍ଗଶିଉଳି ଟିଏ ପରି ଫୁଟି ଉଠି ଅନ୍ୟ ପାଇଁ ଆଦର୍ଶ ହେବାର ଇଚ୍ଛା ମହତ ଅଟେ ପାଞ୍ଚ ନମ୍ବର ନଗଲେ ପଛେ ନ ଖାଇଲେ ପଛେ ନ ଦେଲେ ପଛେ ନ ଆସିଲେ ପଛେ ଏହି ବାକ୍ୟାଂଶ ଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ରଚନା କରିବା ଯେମିତି ଉଦାହରଣ ଦେଇଛି କଣ ମତେ ହାତୀଟିଏ ନ କଲେ ପଛେ ନାହିଁ ଗୋଟିଏ ମହୁମାଛି କରିଦିଅ ଠିକ ସେଇଭଳିଆ ଲେଖିବାକୁ ପଡିବ ନ ଗଲେ ପଛେ ସବିତା ସ୍କୁଲ ନଗଲେ ପଛେ ନାହିଁ ଘରେ ରହି ପାଠ ପଢୁ ନ ଖାଇଲେ ନ ଖାଇଲେ ପଛେ ରମେଶ ଭାତ ନ ଖାଇଲେ ପଛେ ନାହିଁ ରୁଟି ଖାଉ ନ ଦେଲେ ପଛେ ତୁମେ ବଗିଚାରେ ପାଣି ନ ଦେଲେ ପଛେ ନାହିଁ ହେଲେ ଅଳସୁଆ ହୋଇ ବସି ରୁହ ନାହିଁ ପଦ୍ୟଟିକୁ ପଢି ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା ମନୋହର ଅର୍ଥ କଣ ନା ସୁନ୍ଦର ମହକାଇ ବାସ୍ନା ଭିତରୀ ଦିବା ଅର୍ଥ ଦିନରାତି ମନଲୋଭା ଅର୍ଥ ମନରେ ଲୋଭ ସୃଷ୍ଟି କରୁଥିବା ଗିରିବନ ଅର୍ଥ ପାହାଡ଼ ଓ ବଣ ସୁବିଶାଳ ଅର୍ଥ ଖୁବ୍ ବଡ଼ ହେଲା ସାତ ନମ୍ବର ଗୁଣୁ ଗୁଣୁ ପରି ଆଉ ପାଞ୍ଚଟି ଯୋଡ଼ା ଶବ୍ଦ ଲେଖିବା କୁଳୁ କୁଳୁ ସୁଲୁ ସୁଲୁ ଭୁରୁ ଭୁରୁ ଜୁଳୁ ଜୁଳୁ ଥୁରୁ ଥୁରୁ ତାପରେ ଆସିଲା ଆଠ ନମ୍ବର ତଳେ ଦିଆଯାଇଥିବା କଥା ଗୁଡ଼ିକରୁ ଠିକ ଯେଉଁଠି ଠିକ ତାହା ପାଖରେ ଠିକ ଚିହ୍ନ ଯେଉଁଠି ଭୁଲ ତା ପାଖରେ ଭୁଲ ଚିହ୍ନ ଦେବା ଏଠାରେ କବି ବରଗଛଟିଏ ହେବାକୁ ଚାହୁଁଛନ୍ତି ଏଟା ଭୁଲ ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ ଏଇଟା ଠିକ ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ି ପଡେ ଏଇଟା ମଧ୍ୟ ଠିକ কবি পলাশ ফুল গঙ্গ গঙ্গশিউলি ফুল হওয়া চিক মহুছি জগত কু বন্ধ করে থাকে এটা পলাশ ফুল বা কাম করা উচিত এটা ঠিক এ দেখুচ চিত্রটি দেখুচ ফুল কখন কহিলা উপর চিত্রটি দেখি চারিধাড়ি এক কবিতা লেখা

Thank you.